ଆସିଲାଣି ପର୍ଯ୍ୟଟନ ଋତୁ। ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼, ଆଉ ତାର ଭିତରେ ଏବେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିଛି ତିଖାଲି ଡ୍ୟାମ। ନୂଆପଡ଼ାର ଲୋୟର ଇନ୍ଦିରା ଜଳସେଚନ ପ୍ରକଳ୍ପ ହେଉଛି ତିଖାଲି, ଆଉ ଏହାର ହରିପୁର ଘାଟରେ ଏବେ ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ ହୋଇଛି ଜଳ କ୍ରୀଡ଼ା ବା ୱାଟର ସ୍ପୋର୍ଟସ। ଏଣିକି ପର୍ଯ୍ୟଟକ ଏଠାକୁ ଆସିଲେ କେବଳ ଯେ ଡ୍ୟାମ୍ ବୁଲି ମଜା ନେବେ ତା ନୁହେଁ, ଡ୍ୟାମ୍ ବୁଲିବା ସହ ଏଥିରେ ସ୍ପିଡ୍ ବୋଟିଂର ବି ମଜା ନେଇପାରିବେ। ବହୁତ ବଢ଼ିଆ ହୋଇଛି ସାର୍, ଏଠି ବୋଟ୍ରେ ଆମେ ଯାଇଥିଲୁ ଏବେ ବୁଲିବା ପାଇଁ, ଏବେ କାଫି ଡେଭଲପମେଣ୍ଟ ହେଇଗଲାଣି ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ଏ ପାଖ ଆଖରେ ନୂଆପଡ଼ାରେ ଫାର୍ଷ୍ଟ ଟାଇମ୍ ହେଇଛି ଏଇଟା। ହଁ, ବୋଟ୍ ବଢ଼ିଆ ହେଇଛି ଆଉ ବଢ଼ିଆ, ସେ ତାଙ୍କ ଡ୍ରାଇଭର ବି ଭଲ, ଅପରେଟର ବି ଭଲ ଅଛନ୍ତି, ଆଉ ବଢ଼ିଆ ଚଲାଉଛନ୍ତି। ଅକ୍ସର ଘୁମନା ଆୟା କରତା ହୁଁ ଘୁମନେ କେ ଲିଏ, ଆଜ ଜୈସେ ଜିଏ ଜି କେ ସାଥ ଆୟା ଥା ୟହାଁ ଘୁମ କେ ଅଚ୍ଛା ଲଗା। ପହଲେ ୟେ ସୁବିଧାଏଁ ଉପଲବ୍ଧ ନହିଁ ଥିଁ, ଅଭି ସୁବିଧାଏଁ ଅଚ୍ଛି କର ଦି ଗଈ ହେଁ, ବୋଟିଂ ତୋ ଅଚ୍ଛା ଲଗା ଆଜ ଦେଖ କେ। ବାକି ଅର୍ ସୁବିଧାଏଁ ହୋ ତୋ ଘୁମନେ କେ ଲିଏ ଅର୍ ଅଚ୍ଛା ଟୁରିଷ୍ଟ ପ୍ଲେସ୍ ବି ବନ ସକତା ହେ, ୟହାଁ ଆସ ପାସ ପହାଡ଼େ ହେଁ, ଲେକ୍ସ ହେଁ। ଜୈସେ ଆପ ଛତିଶଗଡ଼ ଯାଏଁଗେ, ଛତିଶଗଡ଼ ମେଁ ସତରେଙ୍ଗା ହେ, ଐସି ହେ ୱହାଁ ଭି ବୋଟିଂ ସୁବିଧାଏଁ ହେ, ତୋ ୱହାଁ ଭି ଟୁରିଷ୍ଟ ପ୍ଲେସ୍ ବନ ସକତା ହେ, ଐସି ୟହାଁ ଭି ହେ, ତୋ ଅଚ୍ଛା ଲଗା ଆଜ ଘୁମ କେ। ଧନ୍ୟବାଦ। ଅଚ୍ଛା ଥା, ଅଚ୍ଛା ମହସୁସ ହୁଆ, ପ୍ରାକୃତିକ କା ସ୍ପର୍ଶ ମିଲା ବହୁତ ଦିନ ବାଦ, ତୋ କାଫି ଅଚ୍ଛା ଅନୁଭବ ହୁଆ। ସ୍ପିଡ୍ ବୋଟିଂ ସହ ଅନେକ ଜଳ କ୍ରୀଡ଼ାର ବ୍ୟବସ୍ଥା ବି ଏଠାରେ ରହିଛି, ଯାହାକି ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବ। ସବୁଠାରୁ ବଡ଼ କଥା ହେଲା, ଏହି ପର୍ଯ୍ୟଟନସ୍ଥଳୀ ଜାତୀୟ ରାଜପଥ କଡ଼ରେ ପଡ଼ୁଥିବାରୁ ଆଗକୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବା ସମ୍ଭାବନା ରହିଛି। ଆମର ବୋଟିଂ ଅଲରେଡ଼ି ଚନ୍ଦ୍ରଭାଗା ସମୁଦ୍ରରେ ଇଭେନ୍ ହୀରାକୁଦ ଡ୍ୟାମ୍ରେ ବି ଅଲରେଡ଼ି ଚାଲିଛି ଆଗରୁ। ବର୍ତ୍ତମାନ ଏଠି ତିଖାଲିରେ ଆମେ ଯେଉଁ ଷ୍ଟାର୍ଟ କଲୁ, ଏଠି ସ୍ପିଡ୍ ବୋଟ୍ ଅଛି, ଜେଟ୍ସ୍କି ବହୁତ ଶୀଘ୍ର ଆସିବ, ସ୍ଲୋ ଫ୍ୟାମିଲି ବୋଟ୍ ଅଛି, ବନାନା ବମ୍ପର ଏସବୁ ଅଛି, କାୟାକିଂ ପ୍ୟାଡ଼ଲ୍ ବୋଟ୍ ବି ଅଛି। ପ୍ୟାଡ଼ଲ୍ ବୋଟ୍ ଆପଣଙ୍କ 100 ଟଙ୍କାରେ ବି 4 ଜଣଙ୍କ ପାଇଁ ଉପଲବ୍ଧ ରହିବ, ଆଉ ଏଠି ସେଫ୍ଟି ଲାଗି ଲାଇଫ୍ ଜ୍ୟାକେଟ୍ ସମସ୍ତଙ୍କ ଲାଗି କମ୍ପଲସରି ରହିବ, ରେସ୍କ୍ୟୁ ଟ୍ୟୁବ୍ ଏସବୁ ରହି ଅଲରେଡ଼ି ଅଛି, ଆଉ ସବୁ ସାର୍ଟିଫାଏଡ଼୍ ଲାଇଫ୍ ଗାର୍ଡ଼ ଏଠି ଆମର ଆପଏଣ୍ଟେଡ୍ ଅଛନ୍ତି ଆପଣଙ୍କର ସେଫ୍ଟି ଲାଗି। କୌଣସି ବି ଆପଣଙ୍କର ମାନେ ଡର ରହିବା କଥା ନୁହେଁ, ଲାଇଫ୍ ଜ୍ୟାକେଟ୍ ଯେନ୍ ଅଛି, ଆପଣ ପାଣିରେ ପଡ଼ିଲେ ବି ଆପଣ 8 ଘଣ୍ଟା ଫ୍ଲୋଟ୍ କରିପାରିବେ, ଆଉ ଆମର ସବୁ ସାର୍ଟିଫାଏଡ଼୍ ଲାଇଫ୍ ଗାର୍ଡ଼ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ୱାଟର୍ ସ୍ପୋର୍ଟସ୍ରୁ ସାର୍ଟିଫାଏଡ଼୍ ହେଇକି ଆସୁଛନ୍ତି। ଆଗକୁ ଆଜ୍ଞା ଆମର ଜେଟ୍ସ୍କି ବହୁତ ଶୀଘ୍ର ଆସିବ ଡିସେମ୍ବର ଲାଷ୍ଟ ସୁଦ୍ଧା, ପାରାସିଲିଂଟା ବି ପ୍ଲାନ୍ କରୁଛୁ ଯଦି ବିଜନେସ୍ ସବୁ ଭଲ ରହିଲା, ଆଉ କ୍ରୁଜ୍ ବି ଆଣିବାର ଅଛି ଆଗକୁ ପ୍ଲାନ୍। ଡିଷ୍ଟ୍ରିକ୍ଟରେ ଆଜି ଏଇ ଆମର ତିଖାଲି ଡ୍ୟାମ୍ରେ ଫାର୍ଷ୍ଟ ଟାଇମ୍ ଆଜି ୱାଟର୍ ସ୍ପୋର୍ଟସ୍ର ଆମର ଇନାଗୁରେସନ୍ ହେଲା। ପର୍ଯ୍ୟଟନ ବିଭାଗ ସହଯୋଗରେ ଆମର 1 ଲକ୍ଷ ଗ୍ରୁପ୍ ଏଇଟା ନେଇଛି, ଆଉ ଏଇଟା ତ ଏବେ ଆମର ପର୍ଯ୍ୟଟନ ଋତୁରେ ଏଇଟା ଭଲ ଚାଲିବ। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ନୂଆପଡ଼ା ଜିଲ୍ଲା ପ୍ରଶାସନ ଏହି ଅଭିନବ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏହି ୱାଟର ସ୍ପୋର୍ଟସ୍ ଗୁଡ଼ିକୁ ପରିଚାଳନା କରିବା ପାଇଁ ଏକ ଘରୋଇ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ଉକ୍ତ ସଂସ୍ଥାର ନିର୍ଦ୍ଦେଶକ କହିଛନ୍ତି, ଖୁବ୍ ଶୀଘ୍ର ତିଖାଲିରେ ୱାଟର ବାଇକ୍ ଓ ପାସ୍ ସେଲିଂର ବ୍ୟବସ୍ଥା ମଧ୍ୟ ରହିବ। ପ୍ରତିଦିନ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଭଳି ବିଭିନ୍ନ ୱାଟର ସ୍ପୋର୍ଟସ୍ ଚାଲିବ। ପର୍ଯ୍ୟଟକ ଏହି ସମୟରେ ଏହାର ମଜା ନେଇପାରିବେ। ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେଲା ନୂଆପଡ଼ା। ନୂଆପଡ଼ାର ଲୋୟର ଇନ୍ଦିର ଜଳସେଚନ ପ୍ରକଳ୍ପର ନୀଳ ଜଳରାଶିରେ ଆରମ୍ଭ ହୋଇଛି ଜଳ କ୍ରୀଡ଼ା। ନୂଆପଡ଼ା ତିଖାଲି ଡ୍ୟାମ୍ରୁ ମାଇଧର ସରାଫ, ଓଟିଭି।